ଆଜି ଶୁଣିବା ଶୈଳେନ୍ଦ୍ର ମହାପାତ୍ରଙ୍କ କ୍ଷୁଦ୍ର ଗଳ୍ପ ବାଲି କଙ୍କଡ଼ା। ମୁଁ ଯାଉଛି ବର୍ଥ ପାଇଁ ରିଜର୍ଭେସନ୍ କରିଆସେ, ଦେହରୁ ବାଲି ସବୁ ଝାଡ଼ୁ ଝାଡ଼ୁ କହିଲେ ସୁବ୍ରତ। ତୁମର ଯିବାର ଆବଶ୍ୟକତା ନାହିଁ, ତୁମେ ଏଇଠି ବସିଥାଅ, ଏହା କହି ସେ ଉଠି ଠିଆ ହେଲେ ଆଉ ଯିବାକୁ ଉଦ୍ୟତ ହେଲେ। ସ୍ୱପ୍ନ ଚାହିଁ ରହିଥିଲେ ଦୂରକୁ, ଅଜସ୍ର ଛୋଟ ଛୋଟ ମାଛ ଧରା ଡଙ୍ଗା ଗୁଡ଼ିକ ନାରଙ୍ଗୀ ସୂର୍ଯ୍ୟ କିରଣରେ ଚକ୍ ଚକ୍ ମାରି ଉଡ଼ନ୍ତା ପ୍ରଜାପତି ପରି ନୀଳ ଲହରୀରେ ଭାସୁଥାନ୍ତି। ଅଙ୍ଗୁଳିରେ ବାଲି ଉପରେ ରେଖା ସବୁ ଟାଣୁ ଟାଣୁ କିପରି ଏକ କୋମଳ ସଲଜ କଣ୍ଠରେ କହିଲେ, ଆଚ୍ଛା ଆଉ ଦିନ କେଇଟା ପରେ ଗଲେ ହୁଅନ୍ତା ନାହିଁ। ଛେପ ଢୋକି ଅପେକ୍ଷା କରି ରହିଲେ ସୁବ୍ରତଙ୍କର ପ୍ରତିକ୍ରିୟାର ସମ୍ଭାବ୍ୟ ଉଦ୍ଗିରଣକୁ। କ'ଣ ହେଲା, ମୁଁ ପୁଣି ଛୁଟି ଏକ୍ସଟେଣ୍ଡ କରିବି, ଚାକିରି ନା ଆଉ କ'ଣ, ଦେହଟା ବଡ଼ କଥା ନା ଚାକିରି। ସୁବ୍ରତ ଜାଣିଥିଲେ ଦେହ କଥାଟା କେବଳ ଏକ ଆଳ ମାତ୍ର। ଗତ ମାସକ ରହଣି ଭିତରେ ସ୍ୱପ୍ନା କିପରି ଏଇ ବେଳାଭୂମିଟା ସହ ଏକ ପ୍ରକାର ପ୍ରେମରେ ପଡ଼ିଯାଇଛନ୍ତି। ଦେହ ତ ମୋର ଭଲ ହୋଇଗଲାଣି, ଏଠି ରହିବା ଭିତରେ 8 କିଲୋ ଓଜନ ବଢ଼ିଗଲାଣି, ବେଶ ଫୁର୍ତ୍ତି ବି ଲାଗୁଛି, ଆଉ ବେଶୀ ଦିନ ରହିବାର ଆବଶ୍ୟକତା ମୁଁ ଅନୁଭବ କରୁନି। ଏହା କହି ସୁବ୍ରତ ଚାଲିଯିବାକୁ ଉଦ୍ୟତ ହେଲେ। ସ୍ୱପ୍ନା ସୁବ୍ରତଙ୍କର ପଞ୍ଜାବୀଟାକୁ ଟାଣି ଧରିଲେ, ପଞ୍ଜାବୀଟା ଫର୍ କରି ଟାଣି ହୋଇଗଲା। ଆହ କ'ଣ କହୁଛ, ତେବେ ଆଉ କିଛି ଦିନ ମାତ୍ର, ହଉ ଆସେ ଟେଲିଗ୍ରାମଟାଏ ତେବେ ହେଡ୍ ଅଫିସକୁ ପଠାଇ ଦିଏ। ଅନିଚ୍ଛା ସତ୍ତ୍ୱେ ସାମାନ୍ୟ ବିରକ୍ତି ପ୍ରକାଶ କରି କହିଲେ ସୁବ୍ରତ, ମୋର ଜଳବାୟୁ ପରିବର୍ତ୍ତନ ହେଉ ହେଉ ତମର ବି ହୋଇଗଲା, ତମେ କିପରି ଦେଖାଗଲଣି ଆରସିରେ ଦେଖିଛ ତ, ଠିକ ଫାଜିଲ କଲେଜ ଝିଅଟା ପରି। ହେ ହଁ, ଘରକୁ ଫେରିଲେ ସମସ୍ତେ ତୁମକୁ ଯଦି ନ ଚିଡ଼େଇଛନ୍ତି, ଗାଲଗୁଡ଼ିକ ଅଙ୍ଗୁର ପରି ଟୁଳୁଟୁଳୁ ପଡ଼ି ଆସିଲାଣି। ଥାଉ ଥାଉ ତମେ ଗଲ ଟେଲିଗ୍ରାମ କରି ଆସିବ। ସୁବ୍ରତ ନଇଁ ପଡ଼ି ଚାରିଆଡ଼କୁ ଚାହିଁ ସ୍ୱପ୍ନାଙ୍କର ଗାଲଟାକୁ ଜୋରରେ ଆଙ୍ଗୁଳିରେ ଚିପିଦେଲେ, ଗାଲଟା ଲାଲ ପଡ଼ିଗଲା। ଆହ ସେ ଚାଲିଗଲେ। ସ୍ୱପ୍ନା ଆଞ୍ଜୁଳା ଆଞ୍ଜୁଳା ବାଲି ସବୁ ନିରଳସ ଭାବେ ଛାଟୁଥାନ୍ତି ଶୂନ୍ୟକୁ। ଅନବରତ ବ୍ୟସ୍ତ ଢେଉ ସବୁ ଗୋଡ଼ ପର୍ଯ୍ୟନ୍ତ ମାଡ଼ି ଆସି ଦୌଡ଼ିଯାଇ ମିଶିଯାଉଛନ୍ତି ସାଗରରେ, ପୁଣି ଆରମ୍ଭ କରିଦେଉଛନ୍ତି ଗରିଲା ଆକ୍ରମଣ। ତମକାଏ ହାୱା ଜଳକଣିକା ସବୁ ସ୍ପ୍ରେ କରି ତାଙ୍କୁ ସିକ୍ତ କରିଦେଉଛି। ଏଇ ଝାଉଁ ଗଛ କେତୋଟି ନିର୍ଜନ ସ୍ନିଗ୍ଧ ଛାଇ ଓ ବେଳାଭୂମିର ଏଇ ଅଂଶଟି ଯେପରି ଏକାନ୍ତ ଭାବେ ନିଜର ହୋଇଯାଇଛି ଏଇ ମାସକ ଭିତରେ। ମତୁଆଲା ପବନ ଯେବେ ସିଟି ମାରି ଝାଉଁ ଗଛ ଭିତରେ ଲୁଚିଯାଏ, ସେ କାନପାରି ଶୁଣି ପୁଲକି ଉଠନ୍ତି। ରିଟ୍ରିଟ୍ର 4 ନମ୍ବର ରୁମ୍ ସମୁଦ୍ରକୁ ସାମ୍ନା କରିଥିବା ତାର ବାରଣ୍ଡାର ସେଇ କଅଁଳ ଖରାଧୁଆ କୋଣଟି, ପଡ଼ିଥିବା ଡାଇନିଂ ଟେବୁଲ ଓ ଚେୟାର 2 ଆଉ ଏ ସମୁଦ୍ର ବ୍ୟକ୍ତିଗତ ଭାବେ ଯେପରି ନିଜର, ସେସବୁ ଛାଡ଼ି ଚାଲିଯିବା ପାଇଁ ଆଉ ମନ ହେଉନାହିଁ, ସବୁଦିନ ପାଇଁ ଏଇଠି ରହିଗଲେ ହୁଅନ୍ତା ନାହିଁ। ହଠାତ୍ ନଜର ପଡ଼ିଲା ଏକ ବାଲି କଙ୍କଡ଼ା ଉପରେ, ଉଠିଗଲେ ସେ। ପାରିବନି ଦିଦି, ଆଦୌ ପାରିବନି, ଦୌଡ଼ି ଆସି ପଛପଟୁ ରାମୁଡ଼ୁ ଚିତ୍କାର କଲା। ନୋଳିଆ ଟୋକା ରାମୁଡ଼ୁ, ତାଙ୍କର ସମୁଦ୍ର ସ୍ନାନରେ କୋଚ୍। ହେ ତୁ ତ ଗୋଡ଼ାଇ ଦେଲୁ, ଆଉ କୁଆଡ଼େ ପଶିଗଲା ସେଇଟା। ସ୍ୱପ୍ନା ତ୍ରସ୍ତ ପଳାୟନଗାମୀ କଙ୍କଡ଼ା ପଛେ ପଛେ ସନ୍ତର୍ପଣରେ ଯାଇ ଧରିବାକୁ ପ୍ରୟାସ କରୁଥିଲେ, ବ୍ୟର୍ଥ ହେଲା ତାଙ୍କର ଚେଷ୍ଟା। ଆସିଲା ଦିନରୁ ତ ଦେଖୁଛି କେବେ ଗୋଟିଏ ହେଲେ ଧରିପାରିଲୁନି, ତୁ ଧରିଲୁ ଦେଖି କେଡ଼େ ବାହାଦୁରୀ କାଢ଼ୁଛୁ। ଠିକ ସେହି ସମୟରେ ଗୋଟିଏ ଅପେକ୍ଷାକୃତ ବଡ଼ କଙ୍କଡ଼ା ଆଖି ଜୁଳୁଜୁଳୁ କରି ଦୌଡ଼ି ଯାଉଥାଏ ଆଶ୍ରୟ ପାଇଁ। ରାମୁଡ଼ୁ ଧୀରେ ଧୀରେ ଯାଇ ହାତ ପାପୁଲି ସାହାଯ୍ୟରେ ମାଡ଼ି ବସିଲା। କୁଆଡ଼େ ଯିବୁ, ଏ କାମୁଡ଼ିଦେବ, ଛାଡ଼ିଦେ। କଙ୍କଡ଼ାତା ବୁଢ଼ା ଦୁଇ ଗୋଡ଼ରେ ରାମୁଡ଼ୁର ବୁଢ଼ା ଅଙ୍ଗୁଳିଟାକୁ କାମୁଡ଼ି ଧରିଲା, ଏକ କାମ ଜର୍ଜରା ଦନ୍ତ ଦଂଶନାରତ ନାରୀ ପରି। ସାମାନ୍ୟ ରକ୍ତ ଜମି ଆସିଲା ତା ଅଙ୍ଗୁଳି ଉପରେ। ହେ ତତେ କାଟୁନି ଦିଦି, ତମେ ଟିକେ ଧରିଲ। ନା ରେ ବାବା ନା, ମୋର ଦରକାର ନାହିଁ। ରାମୁଡ଼ୁ ପ୍ରଥମେ କଙ୍କଡ଼ାଟିର ଦୁଇ ବୁଢ଼ା ଗୋଡ଼କୁ ମୋଡ଼ି ଭାଙ୍ଗିଦେଲା। ସ୍ୱପ୍ନାଙ୍କ ଦେହ ଭିତରଟା ଆପେ ଆପେ ଏକ ରୋମାଣ୍ଟିକ ଯନ୍ତ୍ରଣାରେ ମୋଡ଼ି ହୋଇଗଲା। ଅନୁଭବ କଲେ ଯେପରି ତାଙ୍କର ବାହୁ ଦୁଇଟାକୁ କିଏ ମୋଡ଼ି ଦେଉଛି। ରାମୁଡ଼ୁ ଗୋଡ଼ ଦୁଇଟା ଭାଙ୍ଗି ପାଣି ଭିତରକୁ ଫିଙ୍ଗିଦେଲା। ସ୍ୱପ୍ନାଙ୍କ ଅନ୍ତର ଭିତରୁ ଏକ ଦୀର୍ଘଶ୍ୱାସ ବାହାରି ଆସି ପବନରେ ମିଶିଗଲା। ଅନ୍ୟ ଗୋଡ଼ଗୁଡ଼ିକ ଭାଙ୍ଗିବାକୁ ବସିଛି, ସେ ତାଗିଦ କରି ଉଠିଲେ, ହେ ଛାଡ଼ିଦେ କହୁଛି, କେଡ଼େ ନିଷ୍ଠୁରଟା ତୁ ନିରୀହ ଜୀବଟା। ରାମୁଡ଼ୁ କଙ୍କଡ଼ାଟାକୁ ବର୍ତ୍ତମାନ ହାତ ପାପୁଲିରେ ଆଣି ରଖିଲା। ତ୍ରସ୍ତ ସାମୁଦ୍ରିକ ଜୀବଟି ମିଟମିଟ କରି ଅନାଇ ପାପୁଲି ଭିତରେ ଏପଟ ସେପଟ ହେଲା, ତାପରେ ଡେଇଁ ପଡ଼ିଲା ତଳକୁ, ସ୍ୱପ୍ନାଙ୍କ ଜଙ୍ଘ ତଳେ ପଶିଗଲା। ମାଗୋ କହି ଚିତ୍କାର କରି ଉଠିଲେ ସ୍ୱପ୍ନା, କଙ୍କଡ଼ାଟା ନାହିଁ, ପଲକ ମାତ୍ର କି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି। ରାମୁଡ଼ୁ ଠୋ ଠୋ କରି ହସି ଉଠିଲା। ସ୍ୱପ୍ନାଙ୍କ ମୁହଁ ଲାଲ ପଡ଼ିଗଲା, ତା ହାତଟାକୁ ଧରି ପାଣି ଭିତରକୁ ପଶିଲେ ସେ। ଆଜି ଏତେ ଡେରି କଲୁ, ସେଇ ବାବୁଙ୍କ ପାଇଁ, ତୁମ ପାଖ ରୁମ୍ରେ
जी आसी दुई दिन हबो रहिसंती इत्ते डरुआ जेत्ते टाणिले भी छातीए पाणी भितरकु गले नाही बालीटारे बसी बसी नुथुर पुत्र हेउचंती मो पावणा किंतु मु छाडिली नाही आदाय करकरी धाइछि त स्वप्न भी दिन भय करथले समुद्रकु आंठुए पाणी भितरकु जिबाकु डरथले प्रथम दिन जेतेबेले तौलिया नै ठिया होइथिले ओ चाहि रहिले दुर्दश समुद्र आडे रामुडु केउठि थिला के जानी एक प्राग ऐतिहासिक प्राणी गुंफारु बाहरी आसला परी हठात झांप मारी पहुंची गला तांको आगरे तांको खेरी पड़ीथिबा आउ तीन चारोटी नोळियांकु गाळी गुलज करि तड़ी देला रिट्रीटर टूरिस्ट केवल तार गराख अन्य माने रामुडुर मुकाबिला करिन परी धमक चमक दे दांत रड़ रड़ करि फेरि जाइथिले आसंतु दीदी मु समुद्र भितरकु नै जिबि मते टंकाटे देबे फेरि जाइथिबा नोळिया माने हाथ हलाई निरापद दूरत्वरु अश्लील इंगित मान रामुडु आड़े छाड़ुथांती रामुडु अव्यक्त शब्द केतोटी उच्चारण करी सेमानक आड़कु खेदी जीवार भाव देखाउथाए स्वप्न खिलखिल होई हसी हसी गड़ी जाउथांती सुब्रत भी आसंतु दीदी मते टंकाटाए देबे गुडुर गुडुर होई पुणी केतोटी अस्पष्ट अश्लील शब्द उच्चारण करी रामुडु कहिला टूरिस्टिंक ठारु टंका छड़ाइबार कला बेस मालूम थिला पोखत एई नोळिया टकाटीकु से प्रथम दिन स्वप्न छाती पानी भीतर को जाई असंजत भावे बाली ऊपर को दौड़ी आसते सुब्रत छाई तले ट्रांजिस्टर टारे एक सेंटर धराउ धराउ जोर रे हसी उठले अच्छा तुम्हें आसिलो एई भीतर को देखिबा स्वप्ना आघात पाई कहिले देखिबो देहटा मोटिक भल होई जाऊ हाँ बाथरूम रो टॉप भीतर दीदी आसंतु डरुछंती कोन एई रकम सह सह लोक गाधौछंती ना आपण एका किछि हेबोनी धरंतु मोर हाथ को एहा कहि रामुडु हात बढ़ाई देइथिला स्वप्ना जोर रे रामुडुर कळा मचमत हात दुईटिकु भिड़ धरथिले धीरे धीरे रामुडु भीतर को टाणी गला दुरंत मराळीर मनरे असंख्य भीति हात खसीगले चोरा स्रोतरे से जदि अतल गर्भ को टाणी होइजिबे रामुडु मन कथा धरी परे दीदी मोटे डरंतु नाही दिन दुईटारे जदि मु पहरा न सिखै दैछि एहा कहि से टाणी नै जाय आउटिके भीतर को मा पक्षीटी तार शावक को उड़ा सिखाइबा परी रामुडु प्रतिदिन ठीक बारटे पहुंची जाई स्वप्ना को पानी भीतर को नहीं जाए स्नान संतरण रे साहाज्य करिबा पई प्रतिदिन रो अभ्यास फल रे स्नान संतरण रे पट्टु नहले भी रामुडुर सामान्य साहाज्य रे से वर्तमान भीतर को जाई संतरण करि परुछंती स्वप्ना प्रतिदिन बिछणा झाड़ी सुब्रत को तागिद कर दे आसंती विश्राम नेपाई निजे तौलिया खंडिये धरी बारटा बेले दौड़ी आसंती समुद्रकूल को रामुडु अपेक्षार थाए केबे भी सामान्य विलंबरे आसी पहुंची जाए रामुडु हाथ धरी से पसी जाती समुद्र भीतर को समुद्र पवन हिल्लोड़े तुला परी कोमल पक्षीटी दोली खेलिला परी स्वप्नंक चारुसिक्त तनुलहरी माळारे दोली खेले दूर को केवल बेले बेले देखा जाए शंख शुभ्र मुहटी पुणी ढेगुड़ी भितर से लुचि जाती अदृश्य हो जाती जेतेबेले रामुडु तांक कटीरे हाथ गुड़ी संतरण रे साहाज्य करे से दुई हाथ रे तार बाहुर मांसपेशी को चाबुड़ी धरती सेतेबेले तांकर अंतरात्मा थराई घन घन निश्वास प्रश्वास छुटी आसे से प्रश्वास एक प्रशांतर प्रश्वास जेउथिरे कि केउ निष्ठुर विधाता जेपर तांकु वंचित करछि एवं बहुदिन परे समुद्रर नील जलरे तार संधान से आपे आपे पाइछंती जहा कि केबे से स्वाद करनथिले जदियो स्वाद करिवार आकांक्षा थिला तीव्र पानी भितरे खिलखिल होई जेतेबेले हसी उठंती पवन रे हस रेणु सबु लीन होइ जाए तरंगरे दुई धाड़ी बसिला बसिला दंत पंक्ति उपहास करंती फेनर शुभ्रता को आउ लक्ष स्वप्नरे खुंदी खुंदी हेबार उज्ज्वल नील आखि दुईटी समुद्रर नीलिमा को भी तिरस्कार करि उठे बुझिलु रामुडु मु चली जाउछि एक बात्याघात प्रचंड तरंग आसी बुड़ाइ देला उभयंकु रामुडु बोधुए स्पष्ट शुणी पारला नाही सेई गर्जनरे कोन कहिले दीदी छुट्टी पूरी गलाणी मु चली जिबि रे आजि खूब भल भाबे मन भरी गाधेइ पड़े स्वप्ना आहुरी निबिड़ भावे रामुडु को जाबुड़ी धरले संतरण करिवार आग्रह नथिला सते केवल आश्रा करी भासिबाकु लागिले होटल बारंडार बेत चौकी रे आउची सुब्रत बायनाकुलर रा शक्तिशाली लेंस साहाज्य रे देखुतांती दूरर भासमान डंगा गुड़ी को उड़नता पक्षी सबु निखुण भावे देखा जाउथांती हाथ पहांतरे बहुत बेलु सामुद्रिक पक्षी दुईटी तांको गाधैवा स्थान रे
ଟିକିଏ ଦୂରରେ ଡେଣା ଝାଡ଼ି ଉଡ଼ୁଛନ୍ତି। ବେଳେବେଳେ ଜୋରରେ ଦମକାଏ ପବନ ଟେକି ନେଉଛି ଉପରକୁ, ପୁଣି ଖସି ପଡ଼ୁଛନ୍ତି ତଳକୁ। ଢେଉ ସବୁ ତାଙ୍କ ସାମ୍ନାରେ ଧରି ରଖିଛି ବାଇନାକୁଲାର। ଉଲ୍ଲସିତ ହୋଇ ଉଠୁଛନ୍ତି ସୁବ୍ରତ, ଭଗ୍ନ ମନ ପଲ୍ଲବିତ ହୋଇ ଉଠୁଛି ନୂତନ ସ୍ୱାସ୍ଥ୍ୟର ତରୁରେ ତରୁରେ। ଶୀର୍ଣ୍ଣ ରୁଗ୍ଣ ସ୍ୱାସ୍ଥ୍ୟର ଅସମ୍ଭବ ପରିବର୍ତ୍ତନ ହୋଇଛି ତାଙ୍କର ଏହି ମାସକ ଭିତରେ, ତଥାପି ମନରେ ସେ ପୂର୍ବ ଆଶଙ୍କା, ଆତ୍ମପ୍ରତ୍ୟୟର ଅଭାବ। ବାଇନାକୁଲାରଟିକୁ ବୁଲାଇ ଚକ୍ଷୁ ନିବଦ୍ଧ କଲେ ସ୍ନାନ ସ୍ଥାନଟିରେ। ସ୍ୱପ୍ନାଙ୍କ ମୁହଁଟି ବେଳେବେଳେ ଧରା ପଡ଼ୁଛି କାଚରେ, ଜଳସ୍ନାତ ନିଟୋଳ ମୁହଁଟି ଚକ୍ ଚକ୍ କରୁଛି, ପୁଣି ଢେଉ ତଳେ ଲୁଚି ଯାଉଛି। ଏଇ ପୁଣି ଦେଖାଗଲା, ଗ୍ରୀବାଠାରୁ ଉପରକୁ ଅଦୃଶ୍ୟ ହୋଇଗଲା। 2 ବାଜିଲାଣି, ହାତ ଘଣ୍ଟାକୁ ଚାହିଁଲେ ସେ। କେତେ ସମୟ ଗାଧୋଉଥିବ, ଯେତେ ଉପଭୋଗ କରୁଛି ସେ କରୁ, ଯେତେ ଆନନ୍ଦ ପାଉଛି ପାଉ, କଲିକତାକୁ ଫେରିଗଲେ ଏ ଆନନ୍ଦ ହୁଏତ ଆଉ ସେ ଜୀବନରେ ପାଇବ ନାହିଁ, ତୃଷ୍ଣା ତାର ମେଣ୍ଟି ଯାଉ। ତଳୁ ଖବରକାଗଜଟା ଉଠାଇ ଆଣି ପୁଣି ଆଖି ପକାଇଲେ। କିଛି ସମୟ ପରେ ପୁଣି ଚାହିଁଲେ ସମୁଦ୍ର ଆଡ଼େ ଖାଲି ଆଖିରେ। କାଇଁ ଏପର୍ଯ୍ୟନ୍ତ ଗାଧୋଇବା ସରିଲା ନାହିଁ, ଆସୁ ଆଜି କଷିକି ତାକୁ ଚିଡ଼ାଇବି। ପୁଣି ଆଖି ସାମ୍ନାରେ ବାଇନାକୁଲାରଟିକୁ ଲଗାଇଲେ, ଆଉ ତ ଦେଖାଯାଉ ନାହିଁ କାହିଁ, ରାମୁଡ଼ୁଟା ନୂଆ ବୁଡ଼ା ପହଁରା ଶିଖାଉଛି ବୋଧହୁଏ। ସେଇ ଏକା ଜାଗାରେ ସାମୁଦ୍ରିକ ପକ୍ଷୀ ଦୁଇଟି ଏବେ ବି ଉଡ଼ୁଛନ୍ତି, କ୍ଳାନ୍ତ ଲାଗୁନି ତାଙ୍କୁ, କିନ୍ତୁ ରାମୁଡ଼ୁ କିମ୍ବା ସ୍ୱପ୍ନ ତ ଆଉ ଦିଶୁନାହାନ୍ତି। ଏକ ସମ୍ଭାବ୍ୟ ଆଶଙ୍କାରେ ସେ ଉଠି ଛିଡ଼ା ହୋଇପଡ଼ିଲେ, ଛାତି ଦୁଲ୍ କରି ଉଠିଲା। ବାଇନାକୁଲାରଟିକୁ ରଖିଦେଇ କ୍ଷିପ୍ର ପଦରେ ଧାଇଁ ଆସିଲେ କୂଳକୁ ଚିତ୍କାର କରି। ସଙ୍ଗେ ସଙ୍ଗେ ବେଳାଭୂମି ଲୋକ କୋଳାହଳ ଓ ଫାୟାର ବ୍ରିଗେଡ୍ ପଦଧ୍ୱନିରେ କାତର ବ୍ୟସ୍ତ ହୋଇଉଠିଲା।